ଦାଣ୍ଡ ଦୁଆରେ କୁକେଇ, ଘର ଭିତରେ କାନ୍ଦ ବୋବାଳି, ଏ ଚିତ୍ର ଜଣାଇ ଦେଉଛି କେହି ଜଣେ ଆତ୍ମୀୟ ସଂସାରର ମୋହମାୟା ତ୍ୟାଗ କରି କୁକେଇ ରୂପକ ସବାରିରେ ଶ୍ମଶାନ ରୂପକ ବେଦୀ ଆଡ଼କୁ ଯାଉଛି। ମୁଖାଗ୍ନି ଦେବା ପରେ ସବୁ ଚିତାଭସ୍ମ ପାଲଟିଯିବ, କିନ୍ତୁ ଏ ଚିତାଭସ୍ମ କୁ ମଣିଷର ନୁହେଁ, ବରଂ କୋକେଇର ଆଉ ପ୍ରିୟଜନଙ୍କ ସ୍ମୃତିର, ନହେଲେ ପରମ୍ପରାକୁ ଗଣ୍ଠି କରି ରଖିଥିବା ଏ ସମାଜ କହିବ କ'ଣ। 25 ବର୍ଷ ହେଲା ସ୍ୱାମୀ ନାହିଁ, ଜୀବିତ କି ମୃତ ତାହା ବି ଜଣାନାହିଁ। ସ୍ତ୍ରୀ କିନ୍ତୁ ସଧବା, ବଞ୍ଚିଥିଲେ ଅଲଗା କଥା, ଯେହେତୁ ଖବର ନାହିଁ, ମୃତ ବୋଲି ଭାବି ସ୍ୱାମୀର ମୋକ୍ଷପ୍ରାପ୍ତି ପାଇଁ ଏ ହେଉଛି ସାମାଜିକ ଚଳନୀର ଏକ ଭିନ୍ନ ଚିତ୍ର। ଘଟଣାଟି ହେଉଛି ଧଉଳି ନିକଟସ୍ଥ ଝିଟି ପାଟଣାର। 25 ବର୍ଷ ତଳେ ଏ ଗାଁର ସଞ୍ଜୟ ବେହେରା ଓ ବିଜୟ ବେହେରାଙ୍କ ପିତା ଶିବ ବେହେରା 1990 ଘର ଛାଡ଼ି ଯାଇଥିଲେ ଯେ ଆଉ ଫେରିନାହାନ୍ତି। ଘର ଲୋକ ଗାଁଠୁ ସହର, ବନ୍ଧୁ ପରିଜନଙ୍କ ପର୍ଯ୍ୟନ୍ତ ଢେର ଖୋଜିଲେ, କିନ୍ତୁ ଶିବଙ୍କର କୌଣସି ଖବରାନ୍ତର ମିଳିଲାନି। ଯୋଗାଯୋଗର ମାଧ୍ୟମ ବି ନଥିଲା, ତଥାପି ଅନେକ ପ୍ରୟାସ କଲେ ପରିବାର ଲୋକେ। ଏହାରି ଭିତରେ ବିତିଗଲାଣି 25 ବର୍ଷ, କାଳେ ସ୍ୱାମୀ ଆସିବେ ସେଇ ବାଟକୁ ଚାହିଁ ବସିଥିଲେ ପତ୍ନୀ ବ୍ରାହ୍ମଣୀ ବେହେରା, କିନ୍ତୁ ସମୟ ଛଡ଼ାଇ ନେଇଛି ଶିବଙ୍କୁ, ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେଲେ ପରିବାର ଲୋକେ। 25 ବର୍ଷ ପରେ ଶିବ ନ ଫେରିବାରୁ ସମାଜର ବରେଣ୍ୟ ବ୍ୟକ୍ତି ଓ ଅନେକ ପଣ୍ଡିତଙ୍କ ପରାମର୍ଶ ଲୋଡ଼ିଲେ ପରିବାର ଲୋକେ। ଶେଷରେ ପୁରୀ ମୁକ୍ତିମଣ୍ଡପର ପଣ୍ଡିତଙ୍କ ବିଚାରକ୍ରମେ ଶିବଙ୍କର ମୋକ୍ଷପ୍ରାପ୍ତି ପାଇଁ ଶେଷକୃତ୍ୟ କରିବାକୁ ଆୟୋଜନ କଲେ ପରିବାର ଲୋକେ। ଶୁକ୍ରବାର ସକାଳେ ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ଉପସ୍ଥିତିରେ ଶିବଙ୍କର କୁଶପୁତ୍ତଳିକା କରି ଶ୍ମଶାନ ପର୍ଯ୍ୟନ୍ତ କୁକେଇରେ କାନ୍ଧେଇ ନେଲେ ଜାତିଭାଇ। କାନ୍ଦ ବୋବାଳି ପକାଉଥାନ୍ତି ପରିବାର ଲୋକେ। ରୀତିନୀତି ଅନୁଯାୟୀ ଶିବଙ୍କର କରାଯାଇଛି ଅନ୍ତିମ ସଂସ୍କାର, ଆଉ ଏ ଚିତାଗ୍ନିରେ ଝାସ ପାଇଛି ଅନେକ ଦ୍ୱନ୍ଦ୍ୱ ଓ 25 ବର୍ଷର ଅପେକ୍ଷା। ପରିବାର ଲୋକଙ୍କ ମନରେ ଶିବ ଏବେ ମୁଖ୍ୟ। ଧଉଳିରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।